ସେପଟେ ପଦ୍ମପୁରରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ସେଥିରେ ମୁଖ୍ୟମନ୍ତ୍ରୀ ଯେମିତି ତେର୍ଛା ବାଣ ମାରିଥିଲେ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କୁ ବକ୍ତବ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ ମଧ୍ୟ କରିଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ପଦ୍ମପୁରକୁ ଜିଲ୍ଲା କରିବାର ପ୍ରତିଶ୍ରୁତି ଏବେ ବି ଘୋଷଣାରେ ସୀମିତ ଅଛି। ଏହା ପଦ୍ମପୁରବାସୀଙ୍କ ପାଇଁ ପ୍ରତାରଣା ସଦୃଶ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପଦ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ନିଜ ମନ କଥା ନ କହି କାହା ହାତ ଲେଖା ପଢ଼ୁଛନ୍ତି। ଦୀର୍ଘ 23 ବର୍ଷର ଶାସନ ଦାୟିତ୍ୱରେ ରହିବା ପରେ ପଦ୍ମପୁରର ବାଇକମାଳରେ ଥିବା ଗୋଟିଏ ପିଏଚ୍ସିକୁ ସିଏଚ୍ସି ଭାବେ ପରିଣତ କରି ମୁଁ ଯାହା କହେ ତାହା କରେ ବୋଲି କହିବା କେତେଦୂର ଠିକ୍ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ 2 ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲା ପରେ ବି ଯୁବକ ଯୁବତୀ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏ ସମସ୍ୟାର ସ୍ଥାୟୀ ସମାଧାନ କେବେ? ସେ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇଦେବାକୁ ଚାହିଁଛନ୍ତି ଯେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଡ଼ିଶା ରେଲ ଇନ୍ଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍ ORIDL ବରଗଡ଼ ରୋଡ୍ ନୂଆପଡ଼ା ରେଳ ଲାଇନ୍ର ସଠିକ୍ ଦାୟିତ୍ୱ ଭାବେ ନିର୍ବାହ କରିଛନ୍ତି କି ନାହିଁ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଚେତାଇ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ରଞ୍ଜନ, ପ୍ରଥମତଃ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ କେମିତି ତାଙ୍କ ପ୍ରତିଶ୍ରୁତି ପୂରଣ କରିବା କଥା କହିଲେ ସଭାସ୍ଥଳରେ, ଟିକେ ସେ ନେଇ ସୂଚନା ଦିଅନ୍ତୁ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ କେମିତି ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଦେଖନ୍ତୁ ବନ୍ଦିତା, ଆଜି ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ, କାରଣ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରିଛନ୍ତି ବୋଲି ଆଜି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ପୂର୍ବରୁ ଯେଉଁ ପାଇମାଲ ବାସୀଙ୍କ ଦାବି ଥିଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରାଯାଇଛି। ଆଗାମୀ ଦିନରେ ପଦ୍ମପୁରକୁ ଏକ ନୂତନ ଜିଲ୍ଲା ଭାବରେ ଘୋଷଣା କରାଯିବ, ଏଥିପାଇଁ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ମାନେ 2023 ସୁଦ୍ଧା, ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁରକୁ ନୂଆ ଜିଲ୍ଲା ଭାବରେ ଘୋଷଣା କରାଯିବ, ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପଦ୍ମପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ 1700 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, 150 କୋଟି ଟଙ୍କାର 58 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ଉପହାର ଭେଟି ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ 167 ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଅଭିଭାଷଣରେ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଟାର୍ଗେଟ୍ କରି କହିଛନ୍ତି ଯେ ଉପନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀମାନେ ଏଠିକି ଆସିଥିଲେ, ରେଳପଥ ନିର୍ମାଣ ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ, କିମ୍ବା ଅନ୍ୟାନ୍ୟ ଚାଷୀଙ୍କ ଇନପୁଟ ସୁଯୋଗ କଥା ହେଉ, କି ପ୍ରଧାନମନ୍ତ୍ରୀ ହେଉ, ଯେଉଁ ସବୁ ପ୍ରସଙ୍ଗ ନେଇକି ନିର୍ବାଚନ ସଭାରେ କେନ୍ଦ୍ରମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିନାହାନ୍ତି। ସେମାନେ କାମ କରନ୍ତିନି, କେବଳ ଭାଷଣବାଜି କରନ୍ତି, କିନ୍ତୁ ପରୋକ୍ଷରେ ସରକାର ଯାହା କହନ୍ତି, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତା କାର୍ଯ୍ୟରେ ପରିଣତ କରନ୍ତି ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ପରୋକ୍ଷରେ କହିଛନ୍ତି ଯେ ସେହି କେନ୍ଦ୍ରମନ୍ତ୍ରୀମାନଙ୍କୁ ମହାପ୍ରଭୁ ନୃସିଂହନାଥ ମନେ ପକାଇଦେବାକୁ ନୃସିଂହନାଥଙ୍କୁ ସେ ଅନୁରୋଧ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ମଧ୍ୟ ଉତ୍ସୁକତା କରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଫେରିଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି କଡ଼ା ସମାଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଲେଖିଛନ୍ତି ଟ୍ୱିଟ୍ରେ, ପଦ୍ମପୁର ଜିଲ୍ଲା କରିବା ଏବେ ବି ଘୋଷଣାରେ ସୀମିତ ରହିଛି, 23 ବର୍ଷ ଶାସନରେ ଗୋଟିଏ ପିଏସ୍ସିକୁ ସିଏସ୍ସି କରିଛନ୍ତି, ମୁଁ ଯାହା କହେ ତାହା କରେ କହିବା କେତେ ଦୂର ଠିକ୍ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଟା କ୍ୱେଶ୍ଚନ୍ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ବରଗଡ଼ର 2 ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ଏବେ ବି ଏଠାକାର ଲୋକେ ଦାଦନ ଖଟିବାକୁ ଯାଉଛନ୍ତି, ORIDL ଅଧୀନରେ ରେଳ ଲାଇନ୍ର ଦାୟିତ୍ୱ ନିର୍ବାହ କରିଛନ୍ତି କି ବୋଲି ପ୍ରଶ୍ନ ପଚାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ବରଗଡ଼ ନୂଆପଡ଼ା ରେଳ ଲାଇନ୍ କଥା ମନେ ପକାଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆଉ ଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କହିଛନ୍ତି, ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସହେଲାରେ ଆୟୋଜିତ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଚାଷୀଙ୍କୁ 100 ଟଙ୍କା ବୋନସ ଦେଇଛନ୍ତି କି ବୋଲି ସିଧାସଳଖ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବରଗଡ଼ରେ ଜଳସେଚନ ପ୍ରତିଶ୍ରୁତି କେବେ ପୂରଣ ହେବ, ପଶ୍ଚିମ ଓଡ଼ିଶାରେ ଆବାସ ବଣ୍ଟନରେ ପାତର ଅନ୍ତର ହୋଇଛି କି ନାହିଁ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରି ପ୍ରଶ୍ନ ପଚାରିଛନ୍ତି। ତେବେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ଏବେ ରାଜନୈତିକ ସମାଲୋଚନା ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁଥିବା ବେଳେ ଏହାର ପ୍ରତିବାଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ଜବାବ ଦେଇଛନ୍ତି। ତେବେ ଯାହା ବି ହେଉ, ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଅତି ଅସ୍ୱୀକାର ଦିନ, କାରଣ ଖୁବ୍ ଶୀଘ୍ର
राज्य इतिहास राज्य मानचित्र जो भाव में मुख्यमंत्री घोषणा रही रंजन ता पद्मपुर वासी को वर्तमान उत्साहित कर आनंदित कर ता भीतरे भी राज्य सरकार एवं केन्द्र मंत्री भितर जमी भाव आरोप प्रत्यारोप सामना को आसी ताहा को निहाती भाव में वर्तमान समस्त दृष्टि आकर्षण करवर्त गुरुत्वपूर्ण।